ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଉପନିର୍ଦ୍ଦେଶକ ସହ ମିଳିତ ସହଯୋଗରେ ବାରିପଦା ବନଖଣ୍ଡ ଅଧିକାରୀଙ୍କ ମିଳିତ ଚଢ଼ାଉ କରି ଶିମିଳିପାଳ ଅଭୟାରଣ୍ୟରେ ଜଡ଼ିତ ଥିବା 5 ବନ୍ୟପ୍ରାଣୀ ତସ୍କରଙ୍କୁ ଆଜି ବାରିପଦା ସଦର ଥାନା ଅଧୀନ ପାଇକବସା ଗ୍ରାମରୁ ଗିରଫ କରାଯାଇଛି। ସେମାନେ ହେଲେ ରାଇରଙ୍ଗପୁର ସଦର ଥାନା ଅନ୍ତର୍ଗତ କରକଚିଆ ଗ୍ରାମର ସୁନ୍ଦର ମୋହନ, ବେତନଟି ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ରାମବିନ୍ଧାଣୀ, ବାରିପଦା ସଦର ଥାନା ଅନ୍ତର୍ଗତ ଲାଲଗଞ୍ଜ ଗ୍ରାମର ବୁଦ୍ଧିରାମ ସିଂ ଓ ଜିତେନ ଶ୍ୟାମ ସିଂ ଏବଂ ପାଇକବସା ଗ୍ରାମର ସୁନାରାମ ବାରିକ। ତେବେ ଏହି ଅଭିଯୁକ୍ତମାନଙ୍କ ପାଖରୁ ମୃତ ହାତୀର ହାଡ଼, କଇଁଛ ଖୋଳପା ଓ ବିଭିନ୍ନ ବନ୍ୟପ୍ରାଣୀଙ୍କ ହାଡ଼ ସହିତ 2 ଦେଶୀ ବନ୍ଧୁକ ଓ 2 ମୋବାଇଲ ଫୋନ୍ ଜବତ କରାଯାଇଛି। ଝାରପୋଖରିଆ ଥାନା ଅନ୍ତର୍ଗତ ଜଳଡିଙ୍ଗାର ଟାୱାର ଢାବାରୁ କିଛି ଦିନ ପୂର୍ବରୁ କଲରାପତରିଆ ବାଘର ଛାଲ ଜବତ ଘଟଣା ଓ ଜେନାବିଲ୍ ରେଞ୍ଜର ଗୋରାଣ୍ଡି ବିଟ୍ରେ ହାତୀ ଶିକାର ପରେ ପ୍ରମାଣ ନଷ୍ଟ କରିବା ଘଟଣା ହୋଇଥିଲା। ଉକ୍ତ 2 ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ମିଳିଥିବା ଲିଙ୍କ ଅନୁଯାୟୀ ବନ ବିଭାଗ ତଦନ୍ତ କରିଥିଲା। ଲିଙ୍କ ଅନୁଯାୟୀ ସୁନାରାମଙ୍କ ଘରେ ଏଗୁଡ଼ିକକୁ ଚୋରା ବ୍ୟବସାୟୀ ପାଇଁ ମୂଲଚାଲ ଚାଲିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉଭୟ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସମସ୍ତ 5 ନାମରେ ବନ୍ୟପ୍ରାଣୀ ଆଇନ ଅନୁଯାୟୀ କେସ୍ ନମ୍ବର 131/2022-23 କ୍ରମେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଉକ୍ତ ତସ୍କରମାନେ ସମାନ ଘଟଣାରେ ସମ୍ପୃକ୍ତ ଥାଇ ଜେଲ୍ ଯାଇଥିଲେ। ଏନେଇ ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାଙ୍କୁ ଆଇଡେଣ୍ଟିଫାଏ କରିବା ଏତେ ଇଜି କାମ ନାହିଁ, ବହୁତ ଟ୍ରାକ୍ କରିବାକୁ ପଡ଼ିବ। ଆକ୍ଚୁଆଲି ସେମାନେ ଇନଭଲ୍ଭ ଅଛନ୍ତି, ଆମକୁ କଭର ଆସିବ, କଭରକୁ ଭେରିଫାଏ କରିବାକୁ ପଡ଼ିବ, ଏସବୁରେ ବହୁତ ଟାଇମ୍ ଲାଗୁଛି। ସୋ ଆମେ ଅଲମୋଷ୍ଟ ଲାଷ୍ଟ 2 ଏ ଟ୍ରାକ୍ କରୁଛୁ। ଆଉ ଏବେ ଏ ଗୋଟେ ଲିଙ୍କ ମିଳିଲା ଲାଷ୍ଟ, ମାନେ ଲିପର୍ ସ୍କିନ୍ ହେଲା, ଲିପର୍ ସ୍କିନ୍ ସାଙ୍ଗରେ ଲିଙ୍କ ମିଳିଲା, ଗୋଟେ ବଡ଼ ରାକେଟ୍ ଏଠି ଚାଲିଛି। ସୋ ଯଦି ଜଣକ ଧରିବା ଆଉ ଜଣେ ମିସ୍ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ଟ୍ରାକ୍ କରିକି ରଖିଥିଲୁ। କରେକ୍ଟ ମୌକା ଦେଖିକି ସେ ଅଲମୋଷ୍ଟ 80% ଲୋକ ଯେଉଁ ଇନଭଲ୍ଭ ଥିଲା ସମସ୍ତଙ୍କୁ ଧରାହେଇଛି, ଆଉ 2-3 ଆମେ ବହୁତ ଜଲ୍ଦି ଧରିକି ଆଣିବୁ। ସେମିତି ଏ ଲୋକ ଓନ୍ଲି ମୟୂରଭଞ୍ଜରେ ଅପରେଟ୍ କରୁନାହାନ୍ତି, ପୁରା ଷ୍ଟେଟ୍ରେ ଅପରେଟ୍ କରୁଛନ୍ତି, ବାହାରେ ବି ଅପରେଟ୍ କରୁଛନ୍ତି, ତାଙ୍କର ବଡ଼ ବଡ଼ ସିଟି ସାଙ୍ଗରେ ବି ଲିଙ୍କ୍ ଅଛି। ଆମର ଏ ଯେଉଁ ଆମର ଗୋଟେ ଲେପର୍ଡ କେସ୍ ଯେଉଁ ଧରା ହେଇଥିଲା ବାଙ୍ଗରିପୋଷିଏରେ, ସେଥିରୁ ଆମେ ଇନଭେଷ୍ଟିଗେସନ୍ କରୁଥିଲୁ। ବହୁତ ହି ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ସେଥିରୁ ଆମେ ଗୋଟେ ଜଣା ପଡ଼ିଲା କି ଗୋଟେ ୱାଇଲ୍ଡ ଲାଇଫ୍ ଟ୍ରେଡ୍ର କରିବାଟା ଗୋଟେ ରାକେଟ୍ ବାହାରିଲା। ତ ସେ ମାଧ୍ୟମରୁ ଆମେ ଗୋଟେ ଗୋଟେ ଲିଙ୍କ ଆମେ ବାହାର କରିଲୁ। ଯେହେତୁ ସେ ତ ଇନିସିଆଲି ଯେଉଁ ଲୋକ ଗୋଟେ ଲୋକ ଯେଉଁଟା ଆମର ବିଶୋଇ ଏରିଆରେ ଯେଉଁ ଅଛନ୍ତି, ସେ ବି ସେଥିରୁ ଲିଙ୍କ ଥିଲା ଓ ଏ ଟ୍ରେଡ୍ରେ। ଆଣ୍ଡ ତାପରେ ଫିର୍ ସେ ଅର୍ ଗୋଟେ ଯେଉଁ ମିଡ଼ିଲ୍ ମ୍ୟାନ୍ ଯେଉଁ ଅଛନ୍ତି ତାଙ୍କୁ, ଆଣ୍ଡ ସେମିତି କରିକି ତାଙ୍କର ଯେଉଁ ଗୋଟେ ବଡ଼ ଲିଙ୍କ ଯେଉଁ ଅଛି ସେ ଲିଙ୍କଟା ଆମେ ସେ ପୁରା ରାକେଟ୍କୁ ଆମେ ସେଟାକୁ ବାହାର କରିଲୁ। ଆଣ୍ଡ ତାଙ୍କ ମାଧ୍ୟମରୁ ଆମେ ଯେଉଁଟା ଜପତ ବି କରିଲୁ, ଯେଉଁଟା ଗନ୍ ବି ସିଜ୍ ହେଇଛି, ଆଣ୍ଡ ଏଲିଫେଣ୍ଟ ବୋନ୍ ବି ସିଜ୍ ହେଇଛି, ଆଣ୍ଡ ଲଙ୍ଗୁର ବୋନ୍ ବି ସିଜ୍ ହେଇଛି। ଏମିତି ବିଭିନ୍ନ ଯେଉଁ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ରେ ସେମାନେ ଟ୍ରେଡ୍ କରୁଥିଲେ। ଆଣ୍ଡ ତାଙ୍କର ଯେଉଁ ଇଭନ୍ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବି ଅଛି କି ସେମାନେ ଇଏ ଗୋଟେ ଏମିତି ଟ୍ରେଡ୍ରେ ସେମାନେ ଅଛନ୍ତି। ତ ସେ ପୂର୍ବରୁ ଆମେ କ'ଣ କରିଥିଲୁ, ଗୋଟେ ଟିମ୍ ଫର୍ମ କରିଥିଲୁ ଶିମିଳିପାଳ ସାଉଥ ଡିଭିଜନ୍ର ଗୋଟେ ଟିମ୍। ଯେହେତୁ ତାଙ୍କର ଯେଉଁ ଗୋଟେ ଜେନାବିଲ୍ କେସ୍ର ଯେଉଁ ଲିଙ୍କ ଥିଲା ସେଇଟ ଉପରେ ବି ସେମାନେ ବି ଇନଭେଷ୍ଟିଗେଟ୍ କରୁଥିଲେ, ସେଇଟା ବି ଏ ସାଙ୍ଗରେ ଯେଉଁ ମିଶୁଥିଲା ସେଥିଲାଗି ଆମେ ତାଙ୍କର ଗୋଟେ ଟିମ୍ କରିଥିଲୁ। ଆର୍ ହ୍ୟାଣ୍ଡ ଆମର ବାରିପଦା ଡିଭିଜନ୍ର ଗୋଟେ ଟିମ୍ କରିକି ଏ ଯେ ଜଏଣ୍ଟଲି ଟିମ୍ କରିକି ଆମେ ଏଇଟା ଗୋଟେ ସକ୍ସେସ୍ ପାଇଛୁ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟାପ ଟିଭି।